ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି ଯଦି ସମୁଦ୍ର ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଏ ତେବେ ପୃଥିବୀ ଉପରେ କ'ଣ ପ୍ରଭାବ ପଡ଼ିବ? ହଁ ଆଜ୍ଞା, ଶୁଖିଯିବାରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ। ତାହେଲେ ଡେରି କାହିଁକି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ସମୁଦ୍ର ପୃଥିବୀ ପାଇଁ ଏକ ଅତ୍ୟନ୍ତ ଆବଶ୍ୟକ ଅଂଶ। ଏହା ପୃଥିବୀର 71 ଭାଗ ଜଳ ଆବରଣ କରେ। ଯଦି ସମୁଦ୍ର ପାଣି ଶୁଖିଯାଏ, ତେବେ ଏହା ପୃଥିବୀକୁ ବଡ଼ ପରିବର୍ତ୍ତନ ଆଣିବ, ଯାହା ଜୀବନକୁ ନଷ୍ଟ କରିଦେବ। ଆପଣଙ୍କ ପାଇଁ ଜିନିୟସ୍ କୋଶ୍ଚିନ୍ଟେ। ଏହା କେବଳ ଜିନିୟସ୍ ମାଇଣ୍ଡ ଲୋକ ହିଁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଯଦି ଆପଣ ଜିନିୟସ୍, ତାହେଲେ ନିଶ୍ଚୟ ଉତ୍ତର ଦେଇଦେବେ। ଯଦି ଦେଇପାରୁନାହାନ୍ତି, କିଛି କଥା ନାହିଁ, ଆପଣ ଜିନିୟସ୍ ହେଇପାରିବେ। ଆସନ୍ତୁ ଜାଣିବା। ରଘୁଆ ନାମକ ଜଣେ ଗରିବ ବ୍ୟକ୍ତି ଥାଏ। ସେ ମାର୍କେଟିଂ କରିବା ପାଇଁ ତା ୱାଲେଟରେ ଟଙ୍କାଟେ ବି ନଥାଏ। ସେ ଭାବେ, ମାର୍କେଟରେ ଗଲେ କେହି ଜଣେ ସାଙ୍ଗ ଭେଟ ହେଲେ ତାଠୁ କିଛି ଧାର କରିଥିବି। ସେଇ ଆଶାରେ ମାର୍କେଟକୁ ଚାଲିଯାଏ। ମାର୍କେଟକୁ ଗଲା ବେଳକୁ ରାମ ନାମକ ଜଣେ ସାଙ୍ଗ ଭେଟ ହୋଇଯାଏ। ରଘୁଆ କହିବ, "ଆରେ ସାଙ୍ଗ, ମୁଁ ବହୁତ ଅସୁବିଧାରେ ପଡ଼ିଛି ରେ, ତୁ ମୋତେ କିଛି ପଇସା ସାହାଯ୍ୟ କରିଥା।" ରାମ କହିବ, "ରହ, ଦେଖେ ମୋ ପାଖରେ କେତେ ଅଛି। ହେଇ, 500 ଟଙ୍କା ଅଛି, ନେ।" ରଘୁଆ ସେଇ 500 ଟଙ୍କା ଧରି ଆଗକୁ ବଢ଼ିବ। ଭାବିବ, 500 ଟଙ୍କାରେ କ'ଣ ହେବ? ଦେଖେ, ଆଉ କେହି ଜଣେ ସାଙ୍ଗ ଭେଟ ହେଇଗଲେ ତାଠୁ କିଛି ଧାର କରିଥିବି। ଯାଉ ଯାଉ ଆଉ ଜଣେ ସାଙ୍ଗ ଭେଟ ହୋଇଯାଏ, ଯାହା ନାମ ଶ୍ୟାମ। ରଘୁଆ କହିବ, "ଆରେ ସାଙ୍ଗ, ମୋତେ କିଛି ପଇସା ସାହାଯ୍ୟ କରେ, ତୋତେ ମୁଁ କିଛି ଦିନ ଭିତରେ ଫେରାଇ ଦେବି।" ଶ୍ୟାମ କହିବ, "ତୋତେ କେତେ ଦରକାର?" ରଘୁଆ କହିବ, "ମୋତେ 1000 ଟଙ୍କା ଦରକାର।" "ହଉ, ନେ।" ରଘୁଆ ସେଠୁ ଜଣଙ୍କର 500 ଓ ଆଉ ଜଣଙ୍କର 1000, ମାନେ 1500 ଟଙ୍କା ଧରି ଗୋଟିଏ କପଡ଼ା ଦୋକାନକୁ ଯାଏ। ସେଠି ଗୋଟିଏ ଟି ସାର୍ଟଟେ ବାଛିବ, ଯାହାର ଦାମ 300 ଟଙ୍କା। ଦୋକାନୀ ଭାଇନାକୁ ପଇସା ଦେବା ପାଇଁ ପକେଟରେ ହାତ ପୂରେଇଲା ବେଳକୁ 1000 ଟଙ୍କା କୋଉଠି ଗଳି ପଡ଼ିଛି। ତା ପାଖରେ ରହିଲା ଆଉ 500 ଟଙ୍କା। ସେଇ 500 ଟଙ୍କାରେ ଟି ସାର୍ଟଟେ କିଣି 200 ଟଙ୍କାକୁ ଘରକୁ ଫେରେଇ ଆଣିଲା। ଭାବିଲା, ଯେତିକି ଜିନିଷ କିଣିବାର ଥିଲା ସେ ସବୁ ଆସିଲାନି, ଏ 200 ଟଙ୍କା ରଖିକି କ'ଣ କରିବି? ଯାଏ, ଦୁଇ ଜଣ ସାଙ୍ଗକୁ ଡାକି ଶହେ ଶହେ ଟଙ୍କା ବାଣ୍ଟି ଦେବି। ଦୁଇ ଜଣ ସାଙ୍ଗକୁ ଡାକି ରାମକୁ 100 ଓ ଶ୍ୟାମକୁ 100 ଟଙ୍କା ଦେଲା। ତେବେ ରାମକୁ ଆଉ କେତେ ଫେରାଇବ? 400 ଟଙ୍କା। ଆଉ ଶ୍ୟାମକୁ 900 ଟଙ୍କା। ରଘୁଆକୁ ଟୋଟାଲ ଆଉ କେତେ ଫେରାଇବା ପାଇଁ ପଡ଼ିବ? 400 ପ୍ଲସ୍ 900, 1300 ଟଙ୍କା ଫେରାଇବାକୁ ପଡ଼ିବ। କିନ୍ତୁ ଅଲରେଡ଼ି ତା ପାଖରେ ଗୋଟିଏ ଟି ସାର୍ଟ ଅଛି, ଯାହା 300 ଟଙ୍କାରେ ସେ କିଣିଥିଲା। ଏବେ ଆପଣମାନେ କୁହନ୍ତୁ, 1300 ପ୍ଲସ୍ 300, 1600 ଟଙ୍କା। ସେ ଟୋଟାଲ 1500 ଟଙ୍କା ଧାର କରିଥିଲା ନା? ଏ 100 ଟଙ୍କା ଏକ୍ସଟ୍ରା କେମିତି ଆସୁଛି? ଯଦି ଆପଣ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଣିର ଚକ୍ର ଉପରେ ପ୍ରଭାବ କ'ଣ ପଡ଼ିବ? ପାଣିର ଚକ୍ର ସମୁଦ୍ରରୁ ଉତ୍ପନ୍ନ ହୋଇଥାଏ। ଏହା ସୂର୍ଯ୍ୟର ତାପମାତ୍ରା ଦ୍ୱାରା ସମୁଦ୍ରର ପାଣି ବାଷ୍ପରେ ପରିଣତ ହୁଏ। ସେହି ବାଷ୍ପରୁ ମେଘ ତିଆରି ହୋଇଥାଏ ଏବଂ ବର୍ଷା ରୂପରେ ତଳକୁ ବରଷିଥାଏ, ଯାହା ନଦୀ, ହ୍ରଦ ଏବଂ ଭୂଗର୍ଭ ପାଣିରେ ପୁନଃପୂରଣ ହୋଇଥାଏ। ଯଦି ସମୁଦ୍ର ନଥାଏ, ତେବେ ବଡ଼ ପରିମାଣର ବର୍ଷା ଏବଂ ବାଷ୍ପ ହେବା ବନ୍ଦ ହୋଇଯିବ। ନଦୀ, ହ୍ରଦ ଓ ଭୂଗର୍ଭ ପାଣି ଶୁଖିଯିବ। ମନୁଷ୍ୟ, ଜନ୍ତୁ ଓ ଗଛପତ୍ର ପାଣି ବିନା ବଞ୍ଚି ରହିପାରିବେ ନାହିଁ। ଫଳରେ ବଡ଼ ସମସ୍ୟା ସୃଷ୍ଟି ହେବ। ଅକ୍ସିଜେନ୍ ଉପରେ କ'ଣ ପ୍ରଭାବ ପଡ଼ିବ? ପୃଥିବୀର 50%ରୁ ଅଧିକ ଅକ୍ସିଜେନ୍ ଦେଉଥିବା ଏକ ଛୋଟ ଗଛ ସମୁଦ୍ର ମଧ୍ୟରେ ଅଛି, ଯାହାକୁ ଫାଇଟୋପ୍ଲାଙ୍କଟନ୍ ବୋଲି କୁହାଯାଏ। ଏହି ଗଛମାନେ ସନଲାଇଟ୍, କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟରକୁ ବ୍ୟବହାର କରି ଅକ୍ସିଜେନ୍ ତିଆରି କରିଥାନ୍ତି। ଯଦି ସମୁଦ୍ର ଶୁଖିଯାଏ, ତେବେ ଫାଇଟୋପ୍ଲାଙ୍କଟନ୍ ଗଛ ମରିଯିବ, ଯାହାଫଳରେ 50%ରୁ ଅଧିକ ଅକ୍ସିଜେନ୍ ଉତ୍ପାଦନ ବନ୍ଦ ହୋଇଯିବ, ଯାହା ମାନବ ଓ ଜନ୍ତୁମାନେ ନିଶ୍ୱାସ ନେବାରେ କଷ୍ଟକର ହେବ। ଶେଷରେ ମୃତ୍ୟୁବରଣ କରିବେ। ତାପମାତ୍ରାରେ କ'ଣ ପ୍ରଭାବ ପଡ଼ିବ? ସମୁଦ୍ର ପୃଥିବୀର ତାପମାତ୍ରାକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ଯଦି ସମୁଦ୍ର ଶୁଖିଯାଏ, ତେବେ ପୃଥିବୀର ତାପମାତ୍ରା ତୀବ୍ର ଫରକ ପଡ଼ିବ। ଦିନରେ ସମୁଦ୍ର ସୂର୍ଯ୍ୟର ତାପମାତ୍ରାକୁ ଆବଜର୍ବ କରିଥାଏ ବା ଶୋଷିଥାଏ ଏବଂ ରାତିରେ ସମୁଦ୍ର ଏହି ତାପମାତ୍ରାକୁ ବାୟୁରେ ପରିଣତ କରି ବାୟୁକୁ ମୁକ୍ତ କରିଥାଏ ବା ରିଲିଜ୍ କରିଥାଏ, ଯାହା ପୃଥିବୀର ତାପମାତ୍ରା ସ୍ଥିର ରଖେ। ସମୁଦ୍ର ବିନା ଦିନରେ ଅତ୍ୟଧିକ ତାତିବ ଏବଂ ରାତିରେ ବହୁତ ଥଣ୍ଡା ଲାଗିବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ରାତିରେ ବହୁତ ଥଣ୍ଡା ଲାଗିବ। କାରଣ ସମୁଦ୍ର ନଥିବାରୁ ଦିନର ତାପ ମାଟିରେ ସଞ୍ଚୟ ହେଇପାରିବେ ନାହିଁ, ଯାହାଫଳରେ ବହୁତ ଥଣ୍ଡା ଲାଗିବ, ବଞ୍ଚିବା ବହୁତ କଷ୍ଟ ହେବ। ଏହି ତୀବ୍ର ତାପମାତ୍ରା ମାନବ ଓ ଜନ୍ତୁମାନଙ୍କ ପାଇଁ ବଞ୍ଚିବା ବହୁତ କଷ୍ଟ ହୋଇପାରିବ। ଖାଦ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ? ସମୁଦ୍ରରେ ବହୁ ଜନ୍ତୁ ଓ ଛୋଟ ଛୋଟ ବୁଦା ଜାତୀୟ ଗଛ ରୁହନ୍ତି। ଯଦି ସମୁଦ୍ର ଶୁଖିଯାଏ, ତେବେ ସେସବୁ ରହିବେ ନାହିଁ, ଯାହା ଖାଦ୍ୟ ଚେନ୍ରେ ପ୍ରଭାବ ପଡ଼ିବ। ଯେପରି ଛୋଟ ଛୋଟ ମାଛ ଫାଇଟୋପ୍ଲାଙ୍କଟନ୍ ଗଛକୁ ଖାଆନ୍ତି, ବଡ଼ ମାଛ ଛୋଟ ମାଛକୁ ଖାଆନ୍ତି, ମଣିଷ ଏବଂ ଅନ୍ୟ ଜନ୍ତୁମାନେ ମଧ୍ୟ ମାଛକୁ ଖାଆନ୍ତି। ଯଦି ଏସବୁ ରହିବନି, ତେବେ ଫୁଡ୍ ଚେନ୍ରେ ବହୁତ ବଡ଼ ଡିଷ୍ଟର୍ବାନ୍ସ ହେବ ଏବଂ ମାଛ ଭରସା କରୁଥିବା ଲୋକମାନେ ଭୋଜନର ଅଭାବ ହେବ। କନକ୍ଲୁଜନ୍: ଯଦି ସମୁଦ୍ର ଶୁଖିଯାଏ, ତେବେ ପୃଥିବୀରେ ଜୀବନର ଚରମ ଚେଞ୍ଜିଂ ହେଇଯିବ, ଜଳବାୟୁ କଠୋର ହୋଇଯିବ, ଅମ୍ଳଜାନ ସ୍ତର ହ୍ରାସ ପାଇବ ଏବଂ ଖାଦ୍ୟ ଶୃଙ୍ଖଳ ଭାଙ୍ଗି ପଡ଼ିବ। ବିଶ୍ୱର ଅଧିକାଂଶ ଅମ୍ଳଜାନ ଉତ୍ପାଦନ କରୁଥିବା ଫାଇଟୋପ୍ଲାଙ୍କଟନ୍ ଲୋପ ପାଇଯିବ। ସମୁଦ୍ର ବିନା ମଣିଷ, ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ବଞ୍ଚିବା ପ୍ରାୟ ଅସମ୍ଭବ ହୋଇଯିବ। ପୃଥିବୀରେ ଜୀବନ ବଜାୟ ରଖିବା ପାଇଁ ସମୁଦ୍ରକୁ ସୁରକ୍ଷା ଦେବା ଅତ୍ୟନ୍ତ ଜରୁରୀ। କୋଶ୍ଚିନ୍ର ଆନ୍ସର୍ I Hope ଆପଣମାନେ ଗେସ୍ କରିଦେଇଥିବେ। ଏହି କୋଶ୍ଚିନ୍ର ଆନ୍ସର୍ ଏହା କି ଯେଉଁ ଟି ସାର୍ଟଟି ଆମେ 300 ଟଙ୍କାରେ କିଣିଥିଲେ, ସେ ଏମାନଙ୍କ ପଇସାରୁ, କିଏ, ରାମ ଓ ଶ୍ୟାମର ପଇସାରୁ କିଣା ହେଇଥିଲା। ମାନେ ଯେଉଁ 300 ଟଙ୍କା ଆଗରୁ ଇନକ୍ଲୁଡ଼ ସେମାନଙ୍କ ପଇସାରୁ, ସେଇ 300 ଟଙ୍କାକୁ 1300 ଟଙ୍କାରେ ଆଉ ମିଶାଇବା ନାହିଁ। ଡାଇରେକ୍ଟ ଟୋଟାଲ କେତେ ଦେବାକୁ ହେବ ଏବଂ କେତେ ଦିଆ ହେଇଗଲାଣି, ମାନେ 1300 ପ୍ଲସ୍ 200, ଟୋଟାଲ 1500। ଏମିତି ହିସାବ କଲେ ଠିକ୍ ହେବ। ଆଉ ଯଦି 300 ଟଙ୍କାକୁ ଇନକ୍ଲୁଡ଼ କରିଦେବା, ତାହେଲେ ହିସାବରେ ଗଡ଼ବଡ଼ ହେଇଯିବ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥାଏ, ତାହେଲେ ଗୋଟେ ଲାଇକ୍ଟେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।